ଆଜି ଆମେ ଦେଖିବା ଘାତ ଉପରେ କେତେକ ସାଧାରଣ ପ୍ରଶ୍ନର ସମାଧାନ। ଦେଖିବା 2/5 ଗୁଣ 2/4। ଆଧାର ଆମର ସମାନ ଅଛି, ଘାତ ଅଲଗା ଅଛି, କ'ଣ ହେବ? ଆଧାର ସମାନ ରହିବ, ଘାତଟା ମିଶିଯିବ, ହେଲା 2/9। 2/5 ଗୁଣ 3/5 କ'ଣ ହେବ? ଘାତ ସମାନ ଅଛି, ଆଧାର ଅଲଗା ଅଛି, ଆଧାର ଗୁଣନ ହେଇଯିବ, ଘାତ ସେମ୍ ରହିଯିବ, 2×6/5। 2/5 ଗୁଣ 2/3 କ'ଣ ହେବ? ଘାତ ଆଧାର ସମାନ ଅଛି, ଘାତଟା ମାଇନସ୍ ହେଇଯିବ, 2/-5 ହେଲା 1/2/5। 2/1/2 କ'ଣ ହେବ? 2ର ବର୍ଗମୂଳ। 2/-1/2 କ'ଣ ହେବ? 1/2ର ବର୍ଗମୂଳ। 2/5/2/2 କ'ଣ ହେବ? 2/5 - 2 2/3 କ'ଣ ହେଲା? 2/5/3 କ'ଣ ହେବ? 2/3/5/3। ଏତିକି ଜାଣିଥିଲେ ଅନେକ ସମୟରେ ଆମେ ଘାତର ପ୍ରଶ୍ନର ସମାଧାନ କରିପାରିବା।